কথা বলে জমা মানুনি সিଏ ଚଗଲା ହଉଛି ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି কথা বলে জমা মানুনি সিଏ ଚଗଲା ହଉଛି ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି ବାପଲ ଧନଲ କହିଲେ ଯେତେ ବୋଲେ ତ ମାନୁନି ହଁ ପୁଅ କଣ ପଢୁଛି? ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।